ରାମୁ ନାମରେ ଜଣେ ବାଳକ ଥିଲା। ଦିନେ ସେ ଜଙ୍ଗଲ ରାସ୍ତାରେ ପାଠ ପଢ଼ି ଘରକୁ ଯାଉଥିଲା। ଜଙ୍ଗଲ ରାସ୍ତାରେ ଯାଉଥିବା ସମୟରେ ସେ ଏକ ପାରାକୁ ଦେଖିଲା। ଯେଉଁ ପାରାଟି ଉଡ଼ି ପାରୁନଥିଲା, ବହୁତ ଦୁର୍ବଳ ହୋଇଯାଇଥିଲା। ରାମୁ ପାରାକୁ ସେବା ଯତ୍ନ କରି ସୁସ୍ଥ କରିଦେଲା। ତାପରେ ପାରାଟି ସୁସ୍ଥ ହୋଇ ଖୁସିରେ ଆକାଶ ଆଡ଼କୁ ଉଡ଼ିବାକୁ ଲାଗିଲା। ଅନ୍ୟ ଏକ ଦିନେ ରାମୁ ଗୋଟିଏ ଟୋପି ପିନ୍ଧି ପଥର କାନ୍ଥ ଦେଇ ଯାଉଥିଲା। ହଠାତ୍ ସେହି ପାରାଟି ରାମୁ ପିନ୍ଧିଥିବା ଟୋପିକୁ ତଳେ ପକାଇଦେଲା। ତାପରେ ରାମୁ ଆଗକୁ ଦୌଡ଼ିଯାଇ ଟୋପିକୁ ଗୋଟାଇବା ସମୟରେ ପଥର କାନ୍ଥଟି ପଡ଼ିଗଲା। ଏହିପରି ଭାବରେ ନିଜକୁ ବଞ୍ଚେଇଥିବା ରାମୁକୁ ପାରାଟି ବଞ୍ଚାଇଦେଲା। ଆମେ ଶିଖିଲେ ଯେ ଭଲ କଲେ ଦିନେ ନିଜ ସହିତ ବି ଭଲ ହୋଇଥାଏ।